ଗାଁ ଆଡ଼େ ବୁଲି ଆସିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲେ ଆଜି ଗୋଟେ ଗାଁ ଆଡ଼େ ବୁଲି ଆସିବା। କେଉଁ ଗାଁ ସେଇଟା ଆପଣମାନେ କହିବେ। ଦେଖନ୍ତୁ ଗାଁ ରୋଡ଼ ଦେଖିକି ଜାଣିପାରୁଥିବେ କେଉଁ ଗାଁ କେଉଁ ନାହିଁ, ଆପଣ ସେଇଟା ମୋତେ କମେଣ୍ଟରେ କହିବେ। ଚାଲ ବୁଲି ଆସିବା ଗାଁର ଯେଉଁ ସବୁଜରା ସିନେରୀ ଆଉ ଗାଁର ଯେଉଁ ଆଟମସ୍ଫିୟର, ଗାଁର ଚଳନି କେମିତି କ'ଣ ଗାଁର ଦୃଶ୍ୟ ଦେଖି ବୁଲି ଆସିବା। ମୁଁ ଆଉ ମୋ ସାଙ୍ଗ ଦୁହେଁ ଚାଲୁ ଚାଲି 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 ଗଲା ବେଳକୁ ଇଏ ସାଙ୍ଗଟା କ'ଣ ଜୋରରେ ଗାଡ଼ି ଚଲାଉଛି। ଧୀରେ ଧୀରେ ଚଲାଇଲେ ସାଙ୍ଗ ମୁଁ କ'ଣ ଉଠେଇବି? ଇଏ ତ ଏତେ ଜୋରରେ ଚଲାଇବା, ମୁଁ କ'ଣଟା ଉଠେଇବି? ଏ ଘରଟା, ହଁ ମୋ ସାଙ୍ଗ କହୁଛି ଏଇଭଳିଆ ଘର ମୋର ଗୋଟେ ହେଇଥାନ୍ତା। ଆଉ ଏଇ ଗୋଟେ କିଏ ଆଇଲେଣି ମଉସା ମଉସା ଗପି ଗପି ବାଟରେ ପୁରା ଆଉ ଦେଖିପାରୁନାହାନ୍ତି ଆମେ ଆଉଛୁ ବୋଲି, ମାଡ଼ି ଦେଇ ଚାଲି ଯାଉଛନ୍ତି ସାଇକେଲଟାକୁ। ଆଚ୍ଛା, ଗାଁର କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣ। ଏ ଭାଇନା ଆଇଲେଣି, ଏ ମନ୍ଦିର, ଏଇଟା ସ୍କୁଲଟା ବୋଧେ। ଆଚ୍ଛା, ମୁଁ ତ ବହୁତ ଦିନ ପରେ ଗାଁକୁ ଯାଉଛି। ଏଇଗୁଡ଼ା ଦେଖିକି ମୋତେ ଭାରି ଖୁସି ଲାଗୁଛି। ଏଇ ଆଗରେ ଇଏ ଛୁଆ କହୁଛି କୁଆଡ଼େ ଆଇଲ, ଆଉ ଆମେ ତୁମକୁ କହିବୁ ଆମେ କୁଆଡ଼େ ଆଇଛୁ, ତୁମେ ବୁଝିଯିବ ନା। ଆଉ ଚାଲ ଦେଖିବା ଆଗକୁ କ'ଣ ଅଛି। ବଢ଼ିଆ ବଢ଼ିଆ ଚାଳ ଘର, ଏଇ ଗାଈମାନେ ଆରେ ଆରେ କୁଆଡ଼େ ପଶି ଆସୁଛ। ଚାଳ ଘରଟା ବହୁତ ଭଲ ହେଇଛି। ଗାଁ ରୋଡ଼ ତ ଜାଣିଥିବେ ଆଉ, ଟିକେ ଗଳି ପଡ଼ିବ। ଏଇଟା ଚଉରା, ମୋ ସାଙ୍ଗ ଯେ ସାଇକେଲଟା କିଏ ଛାଡ଼ି ଦେଇ ପଳେଇଛି, ଚାଲ ନେଇ ପଳେଇବା। ଆଉ ଚୋର ଗାଈମାନଙ୍କୁ ବୋଧେ ଏଠି ଲାଗୁଛି ଡାଇରିଆ ହେଇଯାଇଛି, ଜାଗା କମ୍ କହୁଛି, ଚାରିଆଡ଼େ ଖାଲି ଝାଡ଼ା କରିଦେଇଛନ୍ତି। ଆଉ ସେ ଏତେ ସ୍ପିଡ଼ ଯାଆ ନା, ଓଡ଼ି ବାଡ଼ି କୁଟି ହେଇ ଗଳି ପଡ଼ିବା। ଆରେ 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 ଇଏ କ'ଣ, ଏଠି ତ କ'ଣ ସବୁ ଜାଗା ନଥିବ। ଆଉ ଏଇ ଅଟୋବାଲା ଗୋଟେ ଅଟୋ ପୁରେଇ ସାରିଲାଣି। ଆରେ ଆମେ ଯିବୁ କେମିତି? ବାଟ ଛାଡ଼। ଆଉ ଗେଲ ଲାଗିଛି ଆଉ। ମୋତେ ଲାଗୁଛି ମୁଁ ଆଜି ଏଇଠି ଗଳି ପଡ଼ିବି। ଧୀରେ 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 ଧୀରେ। ଆଉ ଇଏ କାହା ଘର ଭିତରେ ନେଇ ପୁରେଇ ଦେଲାଣି। ଆରେ କହୁଛି ଏଇଟା ଆମ ଘର ପା। ଆଉ ତମ ଘର ଏଇଟା? କାହିଁ ଲାଗୁନାହିଁ। ବାରି ପଛକୁ ଟିକେ ଯିବା, ଦେଖିବା କ'ଣ ଅଛି। ଗୋଟେ ବଡ଼ ସୁନ୍ଦର ଗାଡ଼ିଆଟା ଅଛି। ଗାଡ଼ିଆରେ ମାଛ ନା ଖାଲି ଗାଡ଼ିଟାକୁ ଖୋଳିକି ପାଣି ଭର୍ତ୍ତି କରି ଥୋଇ ଦେଇଛନ୍ତି କେଜାଣି। ବଢ଼ିଆ ସୁନ୍ଦର ଗଛଟା ହେଇଛି, ମନ୍ଦାର ଫୁଲ ଲାଗୁଛି ମୋତେ। ଇଏ ଗୋଟେ ପେଣ୍ଟ କିଏ ମୋ କ୍ୟାମେରା ଆଗରେ ଶୁଖେଇ ସାରିଲାଣି। ଆରେ ଉଠାଅ ତାକୁ, ବଢ଼ିଆ ଦେଖାଯାଉଛି। ଆମ୍ବ ଗଛ ଗୁଡ଼ିକ ଗାଡ଼ିଆକୁ ପୁରା ଘେରି ପକାଇଛନ୍ତି। ନଡ଼ିଆ ଗଛ, ଏଠି ହେଲା ଆମ୍ବ ଗଛ, ଗୁଆ ଗଛ, ପନିଅରି ଗଛ, ସବୁ ଗଛ ତ ଏଇଠି। ଏଇ କ'ଣ ଗୋଟେ ବଢ଼ିଆ କୋଳିଟେ ହେଇଥିଲା ସେଇଠି। ଏଇ କୋଳିଟାକୁ ଯାଇ ଆଣିଲା ବେଳକୁ ମୁଁ କି ବିଷ କୋଳି ହେଇଥିବ। ମୋ ସାଙ୍ଗ କହୁଛି ନା ନା ଏଇଟା ମାର୍କେଟରେ ବିକ୍ରି ହୁଏ କୋଳି। ନା ତ କହିପାରିଲାନି, କ'ଣ ସେ କହିଲା ମୁଁ ବି ବୁଝିପାରିଲିନି। କହିଲା ଖାଅ ଦେଖିବ, ପାଟି ପୁରା ନେଳି ନେଳି ପଡ଼ିଯିବ। ମୁଁ କହିଲି ଇଏ ତ ଦେଖାହେଉଛି କ'ଣ ଲାଲ, ତାପରେ କଳା ପାଚିକି ହେଇଯାଉଛି, ନେଳି କ'ଣ ପଡ଼ିବ। ତାକୁ ସତ ସତ ମୁଁ ଯେତେବେଳେ ଖାଇଲି ଜିଭଟା ପୁରା ନେଳି ପଡ଼ିଗଲା। ତାଙ୍କ ବାଡ଼ିକି ଟିକେ ବୁଲିବାକୁ ଯିବା, କ'ଣ ସବୁ ଚାଷବାସ କରୁଛନ୍ତି। ଏଇଟା କ'ଣ କହିଲେ ସାଙ୍ଗମାନେ, ଯିଏ କମେଣ୍ଟରେ କହିବ ମୁଁ ଜାଣିବି, ସେ ଠିକ୍ ଜାଣିପାରୁଛି ଏଇଟା କେଉଁ ଫଳଟେ। ଇଏ ହେଲା ଖଡ଼ା ଗଛ, ପୋଇ ଗଛ, କଖାରୁ ଡଙ୍କ, କଦଳୀ ଗଛ, ଆମ୍ବ ଗଛ, ସବୁ ଗଛ ତ ଆଙ୍କର ଅଛି। ଆଉ କ'ଣ ଦରକାର। ଆଉ ଗାଁରେ ତ ଜାଣିଥିବ କିଛି କିଣିବାକୁ ପଡ଼େ ନା, ସବୁ ବାଡ଼ି ଘରେ ସବୁ ମିଳିଯିବ ଚାଷବାସ ପନିପରିବା। ଆରେ ବାଃ, ବଢ଼ିଆ ଲାଗୁଛି ସିନେରୀଟେ। ଏବେ ମୁଁ ଯାଉଛୁ ଘରକୁ, ଫେରିକି ପଳେଇ ଆସିଲୁ। ବାଟରେ ଆଇଲା ବେଳକୁ ସେଇ କୁନି କୁନି ଛୁଆମାନେ ପୁଣି ଯାଉଛନ୍ତି, ସ୍କୁଲ ଛୁଟି ହେଇଛି। ଏବେ ଧୀରେ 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 ଆଗକୁ ଗଲା ବେଳକୁ ଇଏ ଭାଇ ଜଣକ ଆଁ କରି ଆମକୁ ଅନେଇଛି, କ'ଣ ଏମାନେ କରୁଛନ୍ତି। କି ଭ୍ୟୁ, କେତେ ସୁନ୍ଦର ହେଇଛି ଦେଖିଲେ। ଇଚ୍ଛା ତ ହେଉଥିଲା ଏଇଠି ରହିଯିବାକୁ, କିନ୍ତୁ ବେଶୀ ଦିନ ତ ରହିହେବନି। ଗାଁରେ ଗଲେ 8-10 ଦିନ ରହିକି ପୁରା ଏନ୍ଜୟ କରିକି ପୁଣି ରିଟର୍ଣ୍ଣ ଘରକୁ। ଆସିଲା ବେଳକୁ ବାଟରେ ଏତେ ବର୍ଷା ଉଠେଇଛି ଯେ ଲାଷ୍ଟକୁ ବର୍ଷା ବି ହେଲା। ତା ଦେହରେ ମୋ ସାଙ୍ଗ ପୁରା ଉଡ଼େଇ ଉଡ଼େଇ ଗାଡ଼ି ଚାଲି ଚାଲି ଚଲେଇଛି। ଆଗକୁ ଘରକୁ ଫେରି ଆସିଲୁ ଆଉ।